ଦେଖିଲୁ କାଚ ଝଣ୍ଡଣ ଶବ୍ଦ ଶୁଭୁଛି, ମୁଁ ପୁରା ଡରିଗଲି। ତାପରେ ଆମେ ପଳେଇ ଆସିଲୁ, ଦିଦିଟା ସାରିଦେଲା ବେଳକୁ ଆମ କବାଟ ଝଞ୍ଜିରେ ଖୋଲିଗଲା। କୁଡ଼ିଆ ଦେଖନ୍ତୁ ଗଡ଼େଇ ଭିତରେ ପଡ଼ିବୁ ଝୁଲିଥିଲା, ଟିକେ ଆସ୍ତେ କରୁ ଟିକେ ବାହାରିଛି ମାମା ସହିତ ଯିବି ବ୍ୟାଙ୍କକୁ। ଆଉ ଆଜି କୋର୍ଟ ଯାଇନଥିଲି, ଆଜି ମତେ ବହୁତ ଜୋରରେ ଥଣ୍ଡା ଥଣ୍ଡା ଜ୍ୱର। ଭାଇ ଜମା ଖାସ କରନା ଏମିତି ସତରେ ପଡ଼ିବୁ ନେଇ ଯାଉଛି ତ ଭାଇ ଭାଇ ସେଠି ସେଇଠି ବନ୍ଦ କର, ସେଇଠି ବନ୍ଦ କର, ଷ୍ଟାଣ୍ଡ ମାର ପଛୁ ଫେରିଯାଉଛି, ଷ୍ଟାଣ୍ଡ ଗୁଡ଼ା ଷ୍ଟାଣ୍ଡ ମାର ଥଣ୍ଡା ଜ୍ୱର ବହୁତ ହେଇଯାଇଥିଲା ତ ଆଜି ଯାଇନି କୋର୍ଟ। ବାପା ଯାଇଛନ୍ତି, ବାବାଙ୍କ ପାଇଁ ନେଇକି ଯାଉଛି ଦହିବରା, ଦହିବରା ବାପାଙ୍କୁ ଖାଇବାକୁ ଦବୁ, ତାପରେ ବ୍ୟାଙ୍କକୁ ଯାଇକି ଆସିବୁ। ଆଉ ମାମା ଆସିବ, ମାମା କୁଆଡ଼େ ଯାଇଛି, ସେଇ ଯେଉଁ ବ୍ୟାଙ୍କ ଯିବୁ ସେ ପାସ୍ବୁକ୍ ଆଣିବା ପାଇଁ ଯାଇଥିଲା। ଆମି ଭାଇ ଗାଡ଼ି ନେଇ ପଳେଇଛି, ମୁଁ ଆସେ, ମୁଁ ବସିବି, ତୁ ଚଲେଇବୁ। ରେନାକୁ ମୁଁ ତ ଗାଡ଼ି ଶିଖେଇ ଦେଇଛି, କ'ଣ ମନେ ରଖିଛି କି ଭୁଲିକି ଖାଇଗଲାଣି କି ଜାଣିଛି? ମନେ ରଖୁଛ ନା ମନେ ରଖୁଛୁ ରେନାନି? କ ମନେ ରଖୁଛ? ମନେ ରଖୁଛୁ କହୁଛୁ ନା? ସେଇଟା ବାଇକ୍ ଚଲଉଛି। ହଁ ବା ରେନା ବାଇକ୍ ଚଲଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ଚାଲୁ ଯିବା। ଆଉ ମାଛି ବସିଛି ଏମିତି ହାତରେ ଯେମିତି ଥାଉ ସେତିକି, କଣ କରୁଛୁ? ଭଳିଆ ଛିଡ଼ା ହେଇଛି, ଯାଉଛୁ ଭାଇ। ପାଗ କେତେ ବଢ଼ିଆ ଲାଗୁଛି ଦେଖିନି ମାମା। ଫ୍ରେଣ୍ଡ ଚାଲୁ ଫାଇନାଲି ବାବାଙ୍କ ପାଖକୁ ଏଇନା ଯିବୁ, ତାପରେ ବ୍ୟାଙ୍କ ଯିବୁ। ଆଉ ଫାଇନାଲି ବାବାଙ୍କ ପାଖରେ ଆସି ପହଞ୍ଚି ଗଲୁ। ବାବା ବିଜୁଳି ସେଇଠୁ ଆଣିଛ ବୋଧେ, ଏଇଠୁ ବାବା ତମେ କେମିତି ବସୁଛ? ସିଗାରେଟ ସମା ସିଗାରେଟ ବନ୍ଧ ଏଇଠି, ମୁଁ ସବୁବେଳେ ମାସ୍କ ଦେଇ ବସେ। ଖାଉନ ତମ ପାଇଁ ଆଣିଛୁ ବାବା, କୁଡ଼ି କରି ଖାଇବେ ବାବା। କଣ ଆଣିଥିବୁ ତମ ପାଇଁ ଖାଇବୁ କହିଲ? ଖାଉନ ଖାଇବୁ ଖାଇବୁ ନା ମ ଖାଇବିନି ମାମା। ସିଗାରେଟ ଗନ୍ଧ ହଉଛି ବୋଲି 10 ବର୍ଷ ଦୂରରେ ଛିଡ଼ା ହେଇଛି। ସିଗାରେଟ ପାନ ଛକ ମାମା ରାଗେ ଭୟଙ୍କର ସତରେ, ଆଜିକାଲି ବେଶୀ ଗନ୍ଧ ହଉଛି ସିଗାରେଟ ଗନ୍ଧଟା। କଣ ଦେଖାଉ ନା ମାନେ ନର୍ମାଲ ଟିଫିନ ବା ଚାମଚ ତା ଦେହରେ ଅଛି ମାମା, ଚାମଚ ଯା ନର୍ମାଲ ବା ସାଧା ଟିଫିନ, ନର୍ମାଲ ଟିଫିନ। ତମ ଖାଇବା ଖାଇଦେଇଥିଲି, ଆଜି ତମ ପାଇଁ ନେଇକି ଆଇଲି। ଭଲ ଲାଗିଲା ବା, ଟେଷ୍ଟ ଥିଲା? ନୂଆ ବହି ଡିକିରେ ବସିବ ଏଇଠୁ ବାବା। ଆମେ ଆସିଗଲୁ ବ୍ୟାଙ୍କକୁ, ଯାଇକି ବ୍ୟାଙ୍କରୁ ବି ଆସିଗଲୁ, ବାପାଙ୍କ ପାଖରୁ ବି ଆସିଗଲୁ। ଆଉ ଏବେ ଆମେ ଅଛୁ ଟିକେ ଏଇଠି ଦେଖିବା ଚାଲନ୍ତୁ କୁଆଡ଼େ ଯାଉଛୁ। ସେଇଟା ହେଉଛି ଆମର ଶିବାନନ୍ଦ ଆଶ୍ରମ ନୁହଁ ହେଲା, ସେଇଟା ଶିବାନନ୍ଦ ଆଶ୍ରମ। ଏଇଠି ବଢ଼ିଆ ଗଛ ଗଛ ହେଇଥାଏ, ବହୁତ ଭଲ ଲାଗେ ଦେଖାଉଛି। ଆକାଶଟା କି ସୁନ୍ଦର ଦେଖାଯାଉଛି ଦେଖିବି ମାମା, ଆକାଶ ଦେଖନ୍ତୁ ବା ସିନେରୀ ଭଳିଆ ଦେଖାଯାଉଛି। ନଡ଼ିଆ ଗଛ ଚାଲୁନ, ଏ ବନ୍ଦ ଅଛି ବାଗେ। ଆମେ ଖରାବେଳେ ଆସୁଛୁ, ଆମକୁ ବାଡ଼େଇବେ ଖରାବେଳେ ନୁହଁ, 4 ହେଇଗଲାଣି ଅଥଚ କିନ୍ତୁ ଖରା ଖରା ହେଇଛି ଆଉ। ଦେଖନ୍ତୁ ଏଠି ଶିବ ମନ୍ଦିର, ଆମର ବଳଦେବଜୀ ମନ୍ଦିର, ମା ଥାନ୍ତି। ହଁ 4 ହେଇଗଲାଣି, ହଁ ବା ହଁ ବା ବହୁତ ଟାଇମ୍ ହେଲାଣି, ଡେରି ହେଇଗଲାଣି ଆମର। 4 ଠିକ୍ 4 ହେଇନି ମ, ହଁ ଠିକ୍ 4 ହେଲା ଲୋ। ଦେଖନ୍ତୁ ଦେଖନ୍ତୁ ଗଛ ଗଛ ମୟ ଥାଏ, ବହୁତ ଭଲ ଲାଗେ ସେଇଥିପାଇଁ। ସୁନ୍ଦର ସୁନ୍ଦର ଗଛ ଚେୟାର ହେଇଛି ଭଳିଆ ଦେଖିଲେ, ଏ ଆମ ଟାଇଲୁ ମାମା ନା। ଶୁଣ ମାମା, ଏଇଟା କି ଗଛ ମରୁଛନ୍ତି କା?
ମୟୂର ଚନ୍ଦ୍ରିକା ଫୁଲ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ବାଟ, ଏଇଠି ଗଛ ଗଛ ଖାଲି। ଏଇଟା ହେଉଛି ଶିବାନନ୍ଦ ଆଶ୍ରମ, ସେପଟେ ସ୍କୁଲ ଅଛି ତାର। ଏଇଠି ବହୁତ ଭଲ ଲାଗେ ଆସିବା ପାଇଁ, ପରିବେଶଟା ଭାରି ଭଲ। ଏଠି ମା ରହିଛନ୍ତି, ମାଆଙ୍କ କୁଡ଼ିଆ, ସେଇଟା ଦେଖାହଉଛି କୁଡ଼ିଆଟେ, ଏଇଟା ହେଉଛି ମାଆଙ୍କ କୁଡ଼ିଆ। ଆଶ୍ରମ ଆଉ ଭଲ ପରିବେଶ, ଛୋଟବେଳେ ଆ ମା ଯାଉଛି, ମାଉସୀ ବସୁଛନ୍ତି, ମାମା କହୁଛି। ଯେଉଁ ସବୁ ଆଗରୁ ଆମେ ଶୁଣୁନଥିଲେ କ'ଣଟା ଏଇଟା ଆଶ୍ରମ, ସେ ଯେଉଁ ଆଶ୍ରମ ସ୍କୁଲ ଫୁଲ ସବୁ ଥାଏ, ପିଲାମାନେ ସବୁ ଯାଆନ୍ତି ଆସନ୍ତି ସେଇଭଳିଆ, ସେଇଟା ହେଉଛି ଆଶ୍ରମର ସ୍କୁଲ। ଏଇଟା ହେଉଛି ତାଙ୍କ ପ୍ରାର୍ଥନା ମଣ୍ଡପ। ଆକାଶ ବାବା ମାନେ ସମସ୍ତେ ରହୁଛନ୍ତି ଏଠି। କୁଡ଼ିଆ ଦେଖନ୍ତୁ, ଛୋଟବେଳେ ଆମେ ଏଠି ଆସୁ, ମାନେ ବୁଲିବା ପାଇଁ ଆସୁ, ମା ଆମ ପାଇଁ ଭୋଗ ରଖିଥାନ୍ତି। ଏବେ ବୋଧେ ଶୋଇଛନ୍ତି, କ'ଣ ଶୋଇନଥିବେ, 4 ହେଲାଣି ଥିବେ ଭିତରେ ଆଉ, ଧୂଳି ହେଇଥିବେ ବସିଲୁ ଧୂଳିରେ। ଦେଖନ୍ତୁ ମା ତାର ବସିଲାଣି ଚେୟାର। ଫ୍ରେଣ୍ଡସ୍ ଫାଇନାଲି ଏବେ ଯିବା ଘରକୁ, 4 ତ ହେଇଗଲାଣି ଆଉ ଏବେ ନାହାନ୍ତି, ପୁରା ଫାଙ୍କା ଫାଙ୍କା ଏରିଆ, ଯେଉଁଟାକି ବହୁତ ଭଲ ଲାଗେ। ଏ ମାମା ତୁ ଯେଉଁ କହୁଥିଲୁ ଏ ଛାଁ ଖୋଲିଯିବା କଥାରେ ମୋର ମନେ ପଡ଼ିଲା। ହଁ ତୁ ଯେଉଁ କହୁଥିଲୁ ମାମା, ତୁ ଯେଉଁ ଆମେ ଯେଉଁ ଭଡ଼ା ରହୁଥିଲୁ ଛୋଟବେଳେ, ନା ଆମେ ନଥିଲୁ, ଜନ୍ମ ଆମେ ଯେତେବେଳେ କଜଳାରେ ଥିଲୁ, କଥା ହେଲା ଆମେ ଯେତେବେଳେ ସେ କଜଳାରେ ଥିଲୁ, ଏଇ ସୁନ୍ଦର ତାପରେ ଯିବା ସେଠି ଘର ପାଖରେ ଜଣ ଘରକୁ ଯାଇଥିଲି, ସିଏ ମତେ କହିଲା ଯେ ତମେ ଯେଉଁ ଘରେ ଭଡ଼ା ରହିଛ, ଭଡ଼ା ରହୁଥିଲୁ ନା, ତମେ ଯେଉଁ ଘରେ ଭଡ଼ାରେ ରହିଛ ସେଇ ଘରେ କ'ଣ ହେଇଛି ନା, ରାତିରେ ତମ କବାଟ ଦେଇଥିବ, ରାତିରେ ଛାଁ କବାଟ ଖୋଲିଯାଏ। ଏଠୁ ଏଇଆ କହିଲା ଯେମିତି ମୁଁ ସେଦିନ ଡରିଥିଲି, ସେତେବେଳେ ତ କେତେ ଅଳ୍ପ ବର୍ଷ ହେଇଥିଲା ମୋତେ, ମୋତେ ଡର ଲାଗେ ଭୂତ ଭୂତ ସେ କଥା ଶୁଣି। ସେଠୁ ଏଇଆ ଭାବିକି ମୁଁ ସେଠୁ କ'ଣ କଲି ନା ବାବାଙ୍କ ଆଗରେ କହିଲି, ସେ କହିଲି ମୁଁ କହିଲି ସେ କ'ଣ ଏମିତି କହୁଛି, ରାତିରେ ଛାଁ ଝଞ୍ଜିରେ ଖୋଲିଯାଏ, ମୋତେ ଡର ଲାଗୁଛି ଆଉ। ଠିକ ସେଇଠୁ ରାତିରେ ଶୋଇକି 2 ସାରିଦେଲା ବେଳକୁ ଆମ କବାଟ ଝଞ୍ଜିରେ ଖୋଲିଗଲା, ଛାଁ ଖୋଲିଗଲା, କି ଡର ଲାଗିଥିବ। ମୁଁ ପୁରା ଦୌଡ଼ିକି ଯାଇକି ସେ କବାଟ ସାଙ୍ଗେ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ ପୁଣି ଦେଇଥିଲି, କାଳେ ବସି ଆସିବେ ଡର ଲାଗିଲା, ଦବାକୁ ପୁଣି ଗଲି, ସାଙ୍ଗେ ସାଙ୍ଗେ ଥରେ ଟିକେ ଖୋଜିଗଲା। ତୁ ଗଲୁନି ଖୋଜି ଖୋଜି, ଦେଖିନି ଫିଲ୍ମ ସବୁ ଖୋଜିବାକୁ ଯାଆନ୍ତି ନା, ଆଉ ଖୋଜି ଆଉ ମୁଁ ଗଲିନି, ଖୋଜି ଖୋଜି କାଳେ କୁଆଡ଼େ ପଳେଇବି, ମୁଁ ନ ଖୋଜି କି ଧରିକି ଶୋଇଲି। ବାପା ହେଲେ ମତେ କହୁଛନ୍ତି ଇଲେ ମତେ ନେଇକି କୋଉଠି ରଖିଦେ, ମତେ ନେଇକି କୋଉଠି ଛାଡ଼ିଦେ, ବାପା ଆହୁରି ସାହସିଆ ଆଉ କେହି ନାହାନ୍ତି, ମୁଁ ଡରିଗଲି, ଆଶ୍ଚର୍ଯ୍ୟ ଲାଗିବନି, ମୁଁ ସେଠି ରହିଲିନି ଅଛନ୍ତି ଆଉ ଆଉ ନାହାନ୍ତି, କେମିତି ଖୋଲିଗଲା ମିଛୁଟା, ବିଶ୍ୱାସ ଅଛି ଆପଣମାନଙ୍କର କାହାଙ୍କର ଭୂତ ଅଛନ୍ତି କି ନାହାନ୍ତି। ଏତେ ବର୍ଷ ଜଣେ ରହିବ, ହଠାତ୍ ଦିନେ ଜଣେ କହୁ କହୁ ସେ କଥା ହବ, ଏମିତିକା ସହିତ ଘଟିଛି କି, ଯଦି ଘଟିଛି ତାହେଲେ କମେଣ୍ଟ ଏଇ ନା ଆମ ଘରେ ଜଣେ କହିବ ରାତିରେ ଗୋଟେ ଟେବୁଲଟା ଏମିତି ଚାଲି ଚାଲିକି ଗଲା, ଏଠି ଯାଏ ଯୋଉଠି ଲୋକ କହିବ ସେ ଘରେ ପାଖରେ ସମସ୍ତେ ରହନ୍ତି ଟେବୁଲ, ଠିକ ସେ ସମୟରେ ଟେବୁଲଟା ଚାଲି ଚାଲିକା ଜଣେ ଯିବ, କ'ଣ କହିବ ବାପାରେ, ତୁ ଭାବିବୁନି ସତ, ଆଉ କ'ଣ ଭାବିବୁ, ଏତେ ବର୍ଷ ହେଲା ହଉନଥିଲା, ଠିକ ଯୋଉ ଦିନ କହିଲା ସେଦିନ ରାତିରେ, ପୁରା ବିଶ୍ୱାସ ନୁହେଁ କ'ଣ, ମୋର ପୁରା ବିଶ୍ୱାସ, ପୁରା ସତ, ମିଛ ବି ଜମା ନୁହେଁ, ଯିଏ ସେ କଥା ମାନେ ଜାଣିଥିବ ସେ ହିଁ କହିପାରିବ, ଅନ୍ୟମାନେ ଭାବୁଛନ୍ତି ମିଛରେ ସେ କହୁଛି, କିନ୍ତୁ ଜମା ବି ମିଛ ନୁହଁ। ଏ କଥା ଆମ କୁନୁମୁନି ବୋଧେ ଜାଣିନି, ଶୁଣିନି କି ମୋଠାରୁ, ତାକୁ କହିଦେବୁ ସେ। ତାପରେ ଆଉ ଗୋଟେ କଥା, ଏ ଯୋଉ ଖଡ଼ିଙ୍କର ଯେତେବେଳେ ଥିଲି ମତେ ସେଠି କହିଲେ, ସେଠି ଜଣେ ଗୋଟେ ବୁଢ଼ୀ ମରିଯାଇଥିଲା, ମତେ ସେଦିନ ରାତିରେ କହିଲା ଯେ ଏଠି ଗୋଟେ ସେ ବୁଢ଼ୀ ମରିଛି, ଆଉ ସିଏ କାଚ ଝଣ୍ଟା ସ୍ୱାମୀ ଥିଲା, ମୋ କାଚ ଝଣଝଣ ଶବ୍ଦ ଶୁଭେ, କିନ୍ତୁ ଠିକ ତା ପର ଦିନ ମୁଁ ଶୋଇଛି କାଚ ଝଣଝଣ ଶୁଭିଥିଲା, ଠାକୁରଙ୍କ ଦେଇ ବିଶ୍ୱାସ କରିନି, ମିଛ କହନ୍ତି ଜମା, ମିଛ କହନ୍ତି ସେସବୁ ଜିନିଷରେ, କାଚ ଝଣଝଣ ଶବ୍ଦ ପୁରା ଶୁଭିଲା, ମୁଁ ଥରେ କାଳେ ମତେ ଏମିତି ଶୁଭୁଛି କହିକିରି ମାନେ ମିଛ ଭାବିଲି, ପୁଣି ଦେଖିଲାକୁ କାଚ ଝଣଝଣ ଶବ୍ଦ ଶୁଭୁଛି, ମୁଁ ପୁରା ଡରିଗଲି। ତାପରେ ଆମେ ପଳେଇ ଆସିଲୁ, ବାପାଙ୍କୁ କହିଲି ବାପା କହିଲେ ଏଠି ରହିବେନି, ତ ଏଇସବୁ ଜିନିଷ ମାମା ସହିତ ଘଟିଛି, ମିଛ ଜମା ନୁହଁ। ମାମା ଏଇଟା ମୁଁ କହେ ସବୁବେଳେ ଆଗରୁ, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି, ତ କେମିତି ଲାଗିଲା, କ'ଣ ପଚାରିବୁ, ସେମାନେ ଯଦି ଚାହିଁବେ ଯେ ମୁଁ ଏ କଥାଟା କହିବି ବୋଲି, ମୁଁ ମାନେ ଏମିତିକି ପିଲାଙ୍କ ରାଣ ବି ମାନେ ପକେଇ ଦେଉଛି, ନହେଲେ କେବେ ବି ପକେଇବିନି। ହଁ ମାନେ ସତରେ କହିବା କଥା କି ସତରେ ଏଇଟା ମିଛ ହେଲେ କହିବିନି, ପିଲାମାନେ ସବୁ ମାନେ ଭଗବାନଙ୍କ ରାଣ ବି ପକେଇ କହୁଛି,
ଏଇଟା ସତ ଘଟଣା ମୁଁ ମାନେ ସତ ବୋଲି ଜାଣିଛି ବୋଲି କହୁଛି। ସେଇଦିନ ସତକୁ ସତ ମାନେ ସାଙ୍ଗେ ସାଙ୍ଗେ ଝଞ୍ଜିର ଖୋଲିଗଲା। ସବୁ ଲୋକ ସେଠି ରହନ୍ତି ସମସ୍ତେ କହନ୍ତି ଯେ ଆମ ଝଞ୍ଜିର ସାଙ୍ଗେ ଖୋଲି ଯାଉଛି। ସେ ଝଞ୍ଜିର ପୁରା ଟାଇଟ୍ ମାନେ ପୁରା ଭଲ ଦେଇ ହେବ ଜମା କିଛି ହୁଏ ନା ପୁରା ଭଲ ଦେଇ ଯେମିତି କାଇଁ ଖୋଲି ହେଉଛି କହୁନି ପୁରୀ ଏମିତି ଝଞ୍ଜିର ଯେ ସେଟା ଖସି ପଡ଼େ ଝଞ୍ଜିର ନୁହଁ ମାନେ କେମିତିଆ କହିଲୁ ମାନେ ଏମିତି ତଳୁଆଟା ଏମିତି ହେଇକି ଦେବ ଯୋଉଟା ଏମିତି ହେଲେ ଆମେ ଭାବିଲେ ଭଲ ଦିନ ଠକରେ ପଡ଼ିକି ଲାଗେ ସେମିତି ନୁହଁ ସେଟା ତେଣୁ ଏମିତି ଦେବ ମାନେ ସେଟା ପଡ଼ିବ ସହଜ ବି ନୁହଁ। ଆଉ ତ ଏଇସବୁ ଥିଲା ଆମେ ତ ଆସିଲୁ ଏଠି ଆଶ୍ରମ ତ ଏବେ ଯିବା ଘରୁ ଯିବା ମମି ନା ମୋତେ ପଚାରିକି ଏ ବିଷୟରେ ବୁଝିବେ ମୁଁ କହିଦେବି ସତ କଥା ଆତ୍ମା ସତରେ ଅଛି ସେଥିରେ ବର୍ଷା ପଡିଲା ଝିପଝିପ ହେଇକି ତ ଚାଲନ୍ତୁ ପଳେଇବା ଘରେ କେବେ ଯିବା ଆକାଶରେ ସୁନ୍ଦର ହେଇନି ମାମା ଯିବା ଭାଇ କ'ଣ କରୁଥିଲୁ ଆମେ ଆଇଲୁ କବାଟ ଖୋଲିଲୁ କ'ଣ ଶୋଇଥିଲୁ ନା କ'ଣ ପୁଣି ହାଇ ମାରିଲାଣି ହେଇ ଆସିଲା ଆଉ ଗୋଟା ମୋଟୁ ହଁ ଆମେ ଆଣିଛୁ ଏଇ ପରିବା ପରିବା ଅଙ୍କଲ ଆସିଛନ୍ତି ନେଇକି ତାଙ୍କୁ ଆମେ ଆଣିଛୁ ତମେ ଯାହା ମନ ଇଚ୍ଛା ପନିପରିବା କିଣିବ ଇଲୁ ମୁଁ ପଢ଼ିଥାନ୍ତି ଦେବୀ ଦେଲେ ବିଧା ଯେ ଆଇଲୁ ଆମ ସାଙ୍ଗେ ସାଙ୍ଗେ ବାପା ବି ଆଇଲେ ଆମେ କେତେ ଲେଟ୍ରେ ଆଇଲୁ ତାହେଲେ ଆମେ ବ୍ୟାଙ୍କରୁ ଯାଇକି ଆଇଲୁ ଆଉ ନା ଦେଖନ୍ତୁ ଫ୍ରେଣ୍ଡ ଭାଇ କେମିତି ପାଠ ପଢ଼ୁଛନ୍ତି ଦେଖନ୍ତୁ ଦେଖନ୍ତୁ ମାମା ତା ପତଳା ପତଳା ପୁଅମାନଙ୍କୁ ଚାଲିବାକୁ ଗଲା ପୂର୍ବରୁ ଦେଖନ୍ତୁ ଏଠି ଖେଚେଡ଼ି ଖୋଲିଛି ଖେଚେଡ଼ି ଦହି ଆଉ କ'ଣ ସବୁ ମୁଗ ଫୁଗ ପଡ଼ିକି ହେଇଛି ତାକୁ ଦହି ଖେଚେଡ଼ି ସବୁ ବଢ଼ିଆ କରିଥିଲା ମୁଗ ଆଉ କ୍ଷୀର ଗାଜର ଫାଜର ପଡ଼ିକି କରିଛି।